ଦଶ ଆଜି ଯେତେବେଳେ ଆମର ଖୋଲିଛି ଆଜି ଆପଣଙ୍କୁ ଅଗ୍ନିକ ଆନନ୍ଦ ହାଇସ୍କୁଲରେ ମୁଁ ଯେଉଁ ପହଞ୍ଚିଛି ଆପଣ ଯଦି ଦେଖିବେ ଯେ ଆଜି ପୁରା 80 ପିଲା 80 ଉର୍ଦ୍ଧ ପିଲା କରିଛନ୍ତି ଫାର୍ଷ୍ଟ ଡେରେ ପ୍ରଥମ ଦିନରେ ତେଣୁ ତାର ଇଣ୍ଡିକେସନ୍ ଦ୍ୟାଟ୍ ଇଣ୍ଡିକେଟ୍ସ ଯେ ପିଲାମାନଙ୍କ ଭିତରେ କେତେ ଆଗ୍ରହ ଅଛି ଏବଂ ଅଭିଭାବକଙ୍କ ଭିତରେ ଆଗ୍ରହ ଅଛି ସେହିପରି ଭାବରେ 14 ତାରିଖରେ ଯେତେବେଳେ 1-8 ଖୋଲିବ ସେହି SOP ଅନୁସାରେ ସେହି ଗାଇଡ୍ ଲାଇନ୍ ଅନୁସାରେ ଖୋଲିବ ଏବଂ ପିଲାମାନଙ୍କର ରାଇଟ୍ ଟାଇମ୍ରେ ଯେଉଁ ପରୀକ୍ଷା ହେବା କଥା ରାଇଟ୍ ଟାଇମ୍ରେ ପରୀକ୍ଷା ହେବ ରାଇଟ୍ ଟାଇମ୍ରେ କୋର୍ସ ସରିବ ଏ ବିଶ୍ୱାସ ଭରସା ମୋ ପିଲାମାନଙ୍କୁ 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା ଭିନ୍ନକ୍ଷମ ପିଲା କୁହନ୍ତୁ ଆଦର୍ଶ ସ୍କୁଲର ପିଲା କୁହନ୍ତୁ ସେମାନଙ୍କ ଯେଉଁ ଅନଲାଇନ୍ ପାଠପଢ଼ା କେମିତି ରହିଥିଲା ନା ପାଠପଢ଼ା ନିଶ୍ଚିତ ଭାବରେ ଅନଲାଇନ୍ରେ ଥିଲା କିନ୍ତୁ ସ୍ମାର୍ଟଫୋନ୍ର ଅଭାବ ଅଛି ଆମେ ଜାଣିଛେ ନେଟୱାର୍କର ଅଭାବ ଅଛି ତା ସତ୍ତ୍ୱେ ଯାହା ସାମର୍ଥ୍ୟ ସମ୍ଭାବନା ଥିଲା ତାକୁ ଏହା ବି ଏକ୍ସଟ୍ରାକ୍ଟ ଚାଲିଥିଲା ଆମର 8-12 ପର୍ଯ୍ୟନ୍ତ ତୃତୀୟ ଲହର ପାଇଁ କିଛି ସମୟ ପାଇଁ ବନ୍ଦ କରାହୋଇଥିଲା ଆଜି ପୁଣି କ୍ଲାସ୍ ଖୋଲାହୋଇଛି ଆଜି ଦେଖିବେ ପିଲାମାନଙ୍କର କେତେ ଜୋରରେ ଆଗ୍ରହ ଅଛି ଆଜି ଆପଣ ଦେଖନ୍ତୁ ଆଭବ 80% ପିଲା ଆଜି ଟର୍ନ ଆଉଟ୍ କରିଛନ୍ତି ପ୍ରଥମ ଦିନରେ ହାଇସ୍କୁଲରେ ଟୋଟାଲି 79 ପିଲା ଆଜି ଘଟାଉଛନ୍ତି ଫାର୍ଷ୍ଟ ଡେରେ ଅଲରେଡ଼ି ଟର୍ନ ଆଉଟ୍ କରିସାରିଛନ୍ତି ଏବଂ ପିଲାମାନେ ସ୍କୁଲରେ ପହଞ୍ଚିସାରିଛନ୍ତି ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି ପିଲାମାନେ ଅତ୍ୟନ୍ତ ଖୁସି ପରୀକ୍ଷା ଦେବା ପାଇଁ ଫାର୍ଷ୍ଟ ସମିଷ୍ଟର ପରୀକ୍ଷା ସରିଛି ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ଯେଉଁ କୋର୍ସ ସରିବା କଥା ଯେଉଁ କଥାଟାକୁ ପିଲାମାନଙ୍କ ମନ ଭିତରେ ଅଛି ଯେହେତୁ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଲା ଠିକ୍ ସମୟରେ କୋର୍ସ ସରିବ ଏବଂ କୋର୍ସ ସରିବାର କିଛି ସମସ୍ୟା ନାହିଁ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରିକି ଆଜି ବର୍ତ୍ତମାନ ପିଲାମାନେ କ୍ଲାସରୁମ୍ରେ ଅଛନ୍ତି ଗୋଟେ ବେଞ୍ଚରେ 3 ପିଲା ଥିଲେ ତାଙ୍କୁ ମୁଁ ଗାଇଡ଼ କଲି କୁହାଯାଉଛି ଅଲରେଡ଼ି ଆମର କ୍ଲାସ୍ ଚାଲିଛି ଏବଂ ଯେଉଁପରି ଭାବରେ ଆମର କ୍ଲାସ୍ ଚାଲିଛି ସେହିପରି ଭାବରେ କ୍ଲାସ୍ ଚାଲିବ କୋର୍ସ ପାଇଁ ଯେଉଁ ଆମର ଟାଇମ୍ ଫିକ୍ସ ହେଇଛି ନିଶ୍ଚିତ ଭାବରେ ସଠିକ୍ ଟାଇମ୍ରେ କୋର୍ସ ସରିବ ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ସେମାନେ ଅନଲାଇନ୍ରେ ମଧ୍ୟ ଯେଉଁ ଗାର୍ଡିଆନ୍ମାନେ ନ ଛାଡ଼ିବେ ସେମାନେ ମଧ୍ୟ ତାଙ୍କର ଆସିବେ ପାଠ ପଢ଼ାଇବେ ଗୋଟାଉଛି ତାଙ୍କର ଅନଲାଇନ୍ରେ ପାଠ ପଢ଼ିବେ କିନ୍ତୁ ପିଲାଙ୍କ ଭିତରେ ଆଗ୍ରହ ଅଛି ଆଜି ଯଦି ମୁଁ ଯଦି ସ୍କୁଲକୁ ଆଜି ଫାର୍ଷ୍ଟ ଡେରେ ମୁଁ ଯାହା ଦେଖିଲି ଆଭବ 80% ପିଲା ଏଠି ଟର୍ନ ଆଉଟ୍ କରିଛନ୍ତି ବିବେକାନନ୍ଦ ହାଇସ୍କୁଲ ଗ୍ରୁପ୍ରେ ନିଶ୍ଚିତ ଭାବରେ ଏଇଠି ଗୁଡ଼୍ ସିଗ୍ନାଲ୍